ଝିଅର ତଣ୍ଟି କଣା କରାଯାଇଛି ଆଉ ଝିଅର ତଣ୍ଟିକୁ କଣା କରି ଡାକ୍ତର ଅକ୍ସିଜେନ୍ ଦେଉଛନ୍ତି ନହେଲେ କୁଆଡ଼େ ଏଡ଼ିକି ବକଟେ ଛୁଆ ମରିଯିବ ଦଶ ବର୍ଷର ଝିଅ କିଡ଼ନୀ ଖରାପ ହୋଇଯାଇଛି ବ୍ରେନ୍ ବି କାମ କରୁନି ଯାହାକୁ ନେଇ ହାତ ଯୋଡ଼ି ସାହାଯ୍ୟ ମାଗିଛି ପୁରା ପରିବାର ଦର୍ଶକ ବନ୍ଧୁ ଇଏ ହେଉଛି ଝିଅ ଆନି ଗୁଲୁଗୁଲିଆ ଚେହେରା ହସ ହସ ମୁହଁ ଦେଖିଲେ ଯେମିତି ପେଟ ପୁରି ଯାଉଛି ବୟସ ଏଇ ମାତ୍ର ଦଶ ବର୍ଷ ଆଉ ଏଇ ବୟସରେ ଝିଅର ଯାହା କିଛି ହେଇଯାଇଛି ଟିକେ ଦେଖି ନିଅନ୍ତୁ ଝିଅ କେମିତି ଥିଲା ଆଉ କେମିତି ଦେଖାଯାଉଛି ଆଉ ଝିଅ ହସ୍ପିଟାଲରେ ପଡ଼ି ଜୀବନ ମରଣ ସହିତ ଲଢ଼େଇ ମଧ୍ୟ କରୁଛି ଦଶ ବର୍ଷର ଝିଅକୁ କୁଆଡ଼େ ହେଇଛି କିଡ଼ନୀ ରୋଗ ଏତେ କମ୍ ବୟସରୁ ଝିଅର କିଡ଼ନୀ କୁଆଡ଼େ ଖରାପ ହୋଇଯାଇଛି ଆଉ ଝିଅ ଆନିର ମସ୍ତିଷ୍କ ରୋଗ ମଧ୍ୟ ହୋଇଛି ଯେଉଁଥିପାଇଁ ଝିଅ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛି ଆଉ ଦର୍ଶକ ବନ୍ଧୁ ହସି ଖେଳି ବୁଲୁଥିବା ଝିଅର ଏମିତି ଅବସ୍ଥା ହୋଇଛି ତାର ଚିକିତ୍ସା କରିବା ପାଇଁ ଡାକ୍ତର ଅପରେସନ୍ କରିବା ପାଇଁ କହୁଛନ୍ତି ଆଉ ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମଧ୍ୟ ଜଣାଯାଇଛି କିନ୍ତୁ ଗରିବ ପରିବାର ଖଟିଲେ ପେଟ ପୁରୁଛି ନହେଲେ ଉପବାସରେ ରହୁଥିବା ଏହି ପରିବାର ଏତେ ଟଙ୍କା ବା କେଉଁଠୁ ଆଣିବ ସେଇଥିପାଇଁ ଟିକେ ଦେଖନ୍ତୁ ଆନିର ଚିକିତ୍ସା ପାଇଁ ଝିଅର ଚିକିତ୍ସା ପାଇଁ ବାପା ମା ଜେଜେମା ସମସ୍ତେ ସାହାଯ୍ୟର ହାତ ପତାଇଛନ୍ତି ମୋ ଝିଅକୁ ସାହାଯ୍ୟ କର ମୋ ଝିଅ ଭଲ ପାଠ ପଢ଼ୁଥିଲା ତାକୁ ବଞ୍ଚାଇ ଦିଅ ବୋଲି କାନ୍ଦି କାନ୍ଦି ବାପା ମା ଜେଜେମା ସମସ୍ତେ ସାହାଯ୍ୟ ମାଗୁଛନ୍ତି ଆଜିକି 30 ଦିନ ଧରି ମୋ ଝିଅ ଏଇ ସମ ହସ୍ପିଟାଲରେ ଚିକିତ୍ସା ହେଉଛି କିନ୍ତୁ ଏମିତି ତା'ର ହେଇଛି ଯେ ଡକ୍ଟର ତା ରୋଗ ଚିହ୍ନିବା ପାଇଁ ବହୁତ ମାନେ ସମୟ ନେଇଗଲେ 15 ଦିନ ଧରି ସମୟ ନେଇଗଲେ କିନ୍ତୁ ତାପରେ ଯେଉଁ ରୋଗ ଚିହ୍ନିଲେ ଦେଖିଲା ବେଳକୁ ତା'ର 2 କିଡ଼ନୀ ଏବଂ ବ୍ରେନ୍ ବହୁତ ଖରାପ ଅଛି ଏ ସମୟରେ ଡକ୍ଟର କହୁଛନ୍ତି ଯେ ଲକ୍ଷାଧିକ ଟଙ୍କା ଦରକାର ଝିଅ ଭଲ ହେବା ପାଇଁ ଆମେ ତ ଗରିବ ଖଟିକିଆ ଦିନ ମଜୁରିଆ ଲକ୍ଷେ ଟଙ୍କା କିଏ ଆମେ କିଏ ଟଙ୍କାଟେ ବି ମାନେ ବର୍ତ୍ତମାନ ପରିସ୍ଥିତିରେ ମୋ ପାଇଁ ବହୁତ କିଛି ବଡ଼ ଡକ୍ଟର କହୁଛନ୍ତି ଆଚ୍ଛା ଲକ୍ଷ ଲକ୍ଷାଧିକ ଟଙ୍କା ଦରକାର ହେଲେ ଆମେ କେଉଁଠୁ ଲକ୍ଷ ଲକ୍ଷ ଟଙ୍କା ଆଣିବୁ କାରଣ ମୁଁ ଖଟିଲେ ମୋର 4-5 ଜଣ ବା 10 ଜଣ ପରିବାର ମୋ ମୁଣ୍ଡ ଉପରେ ବୋଝ ତାଙ୍କ ମାନେ ଖାଇବା ପାଇଁ ଚଳିବା ପାଇଁ ବି ମୁଁ ସକ୍ଷମ ମାନେ ଯୋଗାଇବାର କ୍ଷମତା ନାହିଁ ତେଣୁକରି ମୁଁ ଏ ପରିସ୍ଥିତିରେ କ'ଣ କରିବି ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଏ ସମ ହସ୍ପିଟାଲ ସାଙ୍ଗରେ ଯାଇ କିନ୍ତୁ ଓଡ଼ିଶାବାସୀ ମୋତେ ଦୟା କରନ୍ତୁ କିଛି ଆପଣ ଜରିଆରେ କିଛି ଟଙ୍କା ସାହାଯ୍ୟ କରନ୍ତୁ ମୋ କୁନି ଝିଅ ଆଣି ବଞ୍ଚିବାର ରାସ୍ତା ଦେଖନ୍ତୁ ତେବେ ଜଗତସିଂହପୁର ଜିଲ୍ଲା ଗୋପାଳପୁର ରାହାଡିଙ୍ଗା ଅଞ୍ଚଳର ଅକ୍ଷୟ କୁମାର ସେଠୀଙ୍କ 10 ବର୍ଷର ଝିଅ ସୋନାକ୍ଷୀ ସେଠୀ ଆଜି କିଡ଼ନୀ ରୋଗରେ ଚିକିତ୍ସିତ ହେଉଛି ଆଉ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଝିଅ ଚିକିତ୍ସିତ ହେଉଥିବା ବେଳେ ପୁରା ପରିବାର ଝିଅର ଚିକିତ୍ସାରେ ସାହାଯ୍ୟ ମାଗିଛନ୍ତି ଏବଂ ସହୃଦୟ ବ୍ୟକ୍ତି ଝିଅକୁ କିଛି ଆର୍ଥିକ ସାହାଯ୍ୟ କଲେ ଝିଅ ବଞ୍ଚିଯାଇପାରିବ ବୋଲି ପୁରା ପରିବାର ଯେମିତି ହାତ ପତାଇଛନ୍ତି ବିରୋଇନପୁର ସହିତ ପ୍ରଦୀପ ମହାରଣଙ୍କ ରିପୋର୍ଟ ଏବଂ ଓଡ଼ିଆ ରିଲିଏଣ୍ଟ୍ରେ ବିଶୁଦ୍ଧ ନଡ଼ିଆ ତେଲ ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର